ଚିଲିକାରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ। ଜହ୍ନିକୁଦାଠାରେ ଭସା ପୋଲ ଭିତରେ ପଶିଗଲା ଚିଲିକା ପାଣି। ଗତ ମାସ 15 ତାରିଖରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଭସା ପୋଲ ସେବା। ଭସା ପୋଲଟି ଦୀର୍ଘ ଦିନ ହେବ ଅଚଳ ଥିବା ବେଳେ ସିଡିଏ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ଭସା ପୋଲଟିକୁ ମରାମତି କରାଯାଇଥିଲା। ହେଲେ ନିମ୍ନମାନର ମରାମତି ଯୋଗୁଁ ତାହା ବାରମ୍ବାର ଅଚଳ ହୋଇପଡ଼ିଥିଲା। ଭସା ପୋଲଟିର ତଳ ପାର୍ଶ୍ୱ ଭାଙ୍ଗି ଯାଇଥିବା ଯୋଗୁଁ ପୂର୍ବରୁ ମଧ୍ୟ ଚିଲିକା ପାଣି ଭସା ପୋଲ ଭିତରକୁ ପ୍ରବେଶ କରୁଥିଲା। ଫଳରେ କର୍ମଚାରୀମାନେ ଭସା ପୋଲ ଭିତରେ ସିମେଣ୍ଟ କଂକ୍ରିଟ ଢଳାଇ ପକାଇ କାର୍ଯ୍ୟ ଚଳାଉଥିବା ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। ଏପରିକି ଯାତ୍ରୀମାନଙ୍କ ବିପଦ ସଂକୁଳ ଅବସ୍ଥାରେ ଚିଲିକାର ଅକାତକାତ ଜଳରାଶି ଭିତରେ 5 କିଲୋମିଟର ଯାତ୍ରା କରୁଥିଲା ବିପଦପୂର୍ଣ୍ଣ ଦ୍ୱିତୀୟ ଭସା ପୋଲଟି। ଆଜି ଜହ୍ନିକୁଦାଠାରେ ବନ୍ଧା ହୋଇଥିବା ଦ୍ୱିତୀୟ ଭସା ପୋଲଟି ଭିତରେ ପାଣି ପଶିଯିବାରୁ ଭସା ପୋଲଟି ବୁଡ଼ି ଯାଇଛି। ଫଳରେ ଯାତ୍ରୀମାନେ ଯାତାୟତ କରିବାକୁ ସମସ୍ୟା ସୃଷ୍ଟି ହେଉଛନ୍ତି। ଏପରିକି ଘଣ୍ଟେ ଘଣ୍ଟା ଚିଲିକା କୂଳରେ ଅପେକ୍ଷା କରିଛନ୍ତି ଯାତ୍ରୀ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ରହ୍ମଗିରି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କାଳୁଚରଣ ଅଛନ୍ତି। କାଳୁଚରଣ, ଯେଭଳି ଭାବରେ ଚିଲିକାରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ, ଜହ୍ନିକୁଦାଠାରେ ଭସା ପୋଲ ଭିତରେ ପଶିଲା ଚିଲିକା ପାଣି, ତେବେ ଜହ୍ନିକୁଦାରୁ ସାତପଡ଼ା ଗମନାଗମନ ଏକ ପ୍ରକାର ବ୍ୟାହତ ହୋଇଛି, ଲୋକମାନେ ଯାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ନିଶ୍ଚିନ୍ତ ଭାବରେ ବିସ୍ମି, ପୁଣି ସିଡ଼ିଆର ମନମାନି ବା ପୁଣି ସିଡ଼ିଆର ଅବହେଳା ପଦାରେ ପଡିଛି। ଯାହା କୁହାଯାଇପାରିବ 15 ତାରିଖ, ଗତ ମାସ 15 ତାରିଖ ସିଡ଼ିଏ ପକ୍ଷରୁ ମଧ୍ୟ ଯୋଉ ଦ୍ୱିତୀୟ ଭସା ପୋଲଟିଏ ଚଳାଚଳ କାର୍ଯ୍ୟ କରାଯାଇଥିଲା, ତାହା ଦୀର୍ଘ ବର୍ଷ ହେଲା ଅଚଳ ହୋଇ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, ଯାହା ସିଡ଼ିଏ ପକ୍ଷରୁ ଯାହା ସୂଚନା ମିଳିଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଦ୍ୱିତୀୟ ଭସା ପୋଲ ମରାମତି କରାଗଲା। କିନ୍ତୁ ମରାମତି ଏତେ ନିମ୍ନମାନ ହେଲା ଯେ ଭସା ପୋଲ ଚାଲିବା 9 ଦିନ ଭିତରେ ମଧ୍ୟ ଭସା ପୋଲର ଫାଟ ସୃଷ୍ଟି ହେଲା, କଳ ଭାଗରେ ଯୋଉ ଫାଟ ସୃଷ୍ଟି ହେଲା, ଫଳରେ ଚିଲିକା ପାଣି ସେ ଭସା ପୋଲ ଭିତରେ ପ୍ରବେଶ କଲା। ଅନେକ ବାର ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛୁ ଯେ ସିମେଣ୍ଟ କଂକ୍ରିଟ ମାଧ୍ୟମରେ ମଧ୍ୟ ତାହା ବନ୍ଦ କରାଯାଇ ଚଳାଚଳ କରାଯାଉଥିଲା ବା ଲୋକଙ୍କୁ ଜୀବନକୁ ବାଜି ଲଗାଇକି ତା ଭିତରେ ମଧ୍ୟ ଯିବା ଆସିବା କରୁଥିଲା ଭସା ପୋଲଟି। ଏହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର ଖବର ପ୍ରସାରଣ ହେଉଛି, ଏବଂ ଯାହା ଲୋକମାନେ ହିଁ ପୂର୍ବରୁ ଦେଖିବାକୁ ମିଳୁଛି, ଗତକାଲି ସନ୍ଧ୍ୟାରେ ମଧ୍ୟ ଯୋଉ 4 ବେଳ ଟାଇମ ବେଳେ ଭସା ଦ୍ୱିତୀୟ ଭସା ପୋଲଟି ସାତପଡ଼ା ଠାରୁ ଜହ୍ନିକୁଦା ଅଭିମୁଖେ ଯାଇଥିଲା ଯାତ୍ରୀଙ୍କୁ ନେଇ, ଏବଂ ରାତି ତମାମ ମଧ୍ୟ ଜହ୍ନିକୁଦା ଠାରେ ଭସା ପୋଲଟି ବନ୍ଧା ହେଇକି ରହିଥିଲା। କିନ୍ତୁ ଯେତେବେଳେ ସକାଳୁ ଆଜି ଯାତ୍ରୀମାନେ ଆସିବା 6:00-7:00 ଭିତରେ ଭସା ପୋଲଟି ଜହ୍ନିକୁଦା ଠାରୁ ଛାଡ଼ିବା କଥା ସାତପଡ଼ା ଅଭିମୁଖେ, କିନ୍ତୁ ସେତେବେଳେ ସେ ଜହ୍ନିକୁଦାଟି ଯେତେବେଳେ ଭସା ପୋଲଟି ସ୍ଥାନୀୟ ଲୋକମାନେ ଦେଖିଥିଲେ ବା ଯାତ୍ରୀମାନେ ଦେଖିଥିଲେ, ଭସା ପୋଲ ଭିତରେ ପାଣି ପଶିଯାଇଛି ଏବଂ ଭସା ପୋଲଟି ସେଠାରେ ମଧ୍ୟ ଅଟକି ରହିଛି ଏବଂ ବୁଡ଼ି ରହିଛି ବୋଲି କୁହାଯାଇପାରିବ। ଫଳରେ ମଧ୍ୟ ଯୋଉ 100 ଯାତ୍ରୀମାନେ ଆସିକି କୂଳରେ ମଧ୍ୟ ଜହ୍ନିକୁଦା ଠାରେ ଅପେକ୍ଷା କରିଥିଲେ ମଧ୍ୟ ସେମାନେ ସାତପଡ଼ା ପଟିକୁ ଆସିପାରୁଥିଲେ, ଶେଷରେ ସେମାନେ ବାଧ୍ୟ ହୋଇକି ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ହିସାବରେ ଅକାଶକାଳ ପାଣି ଭିତରେ ମଧ୍ୟ ଯାତ୍ରା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ଲକ୍ଷ ଲକ୍ଷ ଟଙ୍କା ସିଡ଼ିଏ କର୍ତ୍ତୃପକ୍ଷ ଖର୍ଚ୍ଚ କରି ଦ୍ୱିତୀୟ ଭସା ପୋଲଟି ମରାମତି କଲେ, କାହିଁକି ତାହା ନିମ୍ନମାନ କରାଗଲା ଏବଂ ଏହା ଠିକା ଦ୍ୱାରା ପଶା ଯାଇଥିଲା ନା ଏତେ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତ ହେଉଛି ଦୁର୍ନୀତି ପଛରେ, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ବିପଦଜନକ ଅବସ୍ଥାରେ ଅକାଶକାଳ ଚିଲିକା ଜଳରାଶି ଭିତରେ 5 କିଲୋମିଟର ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଜୀବନକୁ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଠେଲି ଦେଉଛି ସିଡ଼ିଏ କର୍ତ୍ତୃପକ୍ଷ, ତାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯେଭଳି ଭାବରେ ଚିତ୍ର ହିଁ ବୟାନ କରୁଛି ଯେ ଭସା ପୋଲଟିଏ ଭିତରେ ଯେଭଳି ଯେବେ ଖରାପ ହେଇଗଲା ଭସା ପୋଲଟି, ତାହା ସଠିକ ଭାବରେ ମରାମତି କରାଯିବା କଥା, କିନ୍ତୁ ସଠିକ ଭାବରେ ମରାମତି କରା ନଯାଇ କାମ ଚଳିଲା ହିସାବରେ କେଉଁ ଭାବରେ ଚିଲିକା ଭିତରେ ଚାଲୁଥିବା ଯାନଟିଏ ଭିତରେ ସିମେଣ୍ଟ କଂକ୍ରିଟ ଢଳେଇ ଦିଆଯିବ, ତାହା ତ ନିନ୍ଦନୀୟ କଥା, ତାହା ତ ସିଡ଼ିଏ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କର୍ମଚାରୀମାନେ ସିମେଣ୍ଟ କଂକ୍ରିଟ ମାଧ୍ୟମରେ ଢଳେଇ କରିଦେଲେ ଏବଂ ପାଣି କିଛି ସମୟ ରୋକିଗଲା, ତାପରେ ଏବେ ଆଜି ଯୋଉ ଚିତ୍ର ଦେଖିବାକୁ ମିଳୁଛି ସିଡ଼ିଏର ଅବହେଳା କୁହାଯାଇପାରିବ, ସିଡ଼ିଏର ମନମାନ କୁହାଯାଇପାରିବ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ଏଭଳି ଆଜି ବିପଦ ଘଟିବା ମଧ୍ୟ କୁହାଯାଇପାରିବ। ଯଦି ସେ ଜାଗା ଯାତ୍ରୀ ଯାହା ସୂଚନା ରହିଛି ଯାତ୍ରୀମାନେ ମଧ୍ୟ ସେ ଯାତ୍ରା ତା ଉପରେ ମଧ୍ୟ କେହି ବି ନଥିଲେ, କିନ୍ତୁ ଯାତ୍ରୀ ଥାନ୍ତେ ଯଦି ଚିଲିକା ରାଶି ଭିତରେ ଭସା ପୋଲଟି ଏଭଳି ଭାବରେ ସମସ୍ୟା ସୃଷ୍ଟି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯାତ୍ରୀଙ୍କ ଜୀବନ ମଧ୍ୟ ବିପଦ ଲାଗିଥାନ୍ତା। ତ ଆଗାମୀ ଦିନ ଆଶା କରିପାରିବା, କାରଣ କାହିଁକି ନା ବାରମ୍ବାର ଖବର ପ୍ରସାରଣ ହେଉଛି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ସବୁ ଜାଣିଲା ପରେ ମଧ୍ୟ ସିଡ଼ିଏ କର୍ତ୍ତୃପକ୍ଷ ସେହି ମାନେ ଭଙ୍ଗା ଦଦରା ଅବସ୍ଥାରେ ଯୋଉ ଭସା ପୋଲଟି ରହିଛି ଦ୍ୱିତୀୟ ଭସା ପୋଲଟି, ତାକୁ ମଧ୍ୟ ଚଳାଚଳ ଆରମ୍ଭ କରିଦେଉଛି। କେବଳ ଲୋକ ଦୋକାନିଆ ହିସାବ ଲୋକଙ୍କୁ ଯାତ୍ରୀ ପାଇଁ ପରିବହନ ପାଇବ ତାହା ନିୟୋଜିତ କରାଯାଇଛି ବୋଲି ସିଡ଼ିଏ ପକ୍ଷରୁ ମଧ୍ୟ ଡିଡିମ ପିଟାଉଛି, କିନ୍ତୁ ଏହି ଘଟଣା ହିଁ ବୟାନ କରୁଛି ସିଡ଼ିଏର ମନମାନି ବା ସିଡ଼ିଏର ଅବହେଳା ଏବଂ ଲୋକଙ୍କ ଜୀବନ ବାଜି ଲାଗିଛି ଚିଲିକାରେ ବୋଲି କୁହାଯାଇପାରିବ। ବେଶୀ ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।